କେତେ ଦିନ ହେବ ମାଉସୀ ମା ଘରେ ରହିବେ? 15 ଦିନ ମାଉସୀ ମା ଘରେ ରହିବେ। ଏ ମଞ୍ଚ ତରଫରୁ ସୁର ସଙ୍ଗୀତ ଭଜନ ସନ୍ଧ୍ୟା ସମସ୍ତ ସଦସ୍ୟଙ୍କ ତରଫରୁ ମହାପ୍ରଭୁଙ୍କ ନିକଟରେ ଅନନ୍ତ କୋଟି ଧନ୍ୟବାଦ ସମବେତ ଆପଣ ସମସ୍ତ ମାନଙ୍କୁ ଭକ୍ତ ମାନଙ୍କୁ ଶ୍ରୋତା ଭକ୍ତା କର୍ତ୍ତା ସମସ୍ତଙ୍କ ପାଦ ତଳେ ପ୍ରଣାମ ପୂର୍ବକ ଆଜିର କାର୍ଯ୍ୟକ୍ରମ ଯେତିକି ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି ସମସ୍ତେ ଏ କାର୍ଯ୍ୟ ଆରମ୍ଭରୁ ଦେଖିବା ଦୁଇ ହାତ କହିବା ଜୟ ଜଗନ୍ନାଥ ବୋଲିଏ जय जगन्नाथ स्वामी की बोलिए जय जगन्नाथ स्वामी की बोलिए जय जगन्नाथ स्वामी की कुला केते 120 ସେଇଟା କୋଉଦିନ ହଁ ମୁଁ ଛାଡ଼ିବି ନା ତାହେଲେ ଜମା ଯିବନି ବୁଦ୍ଧି ପାଖରେ ଦର୍ଶନ କରେଇବି ପଳେଇ ଆସିଲୁଣି ଅପେକ୍ଷା କରନ୍ତୁ ଦର୍ଶନ କରିବେ ମାର୍କେଟ ବହୁତ ଭିଡ଼ ରଥ ଟଣାଟା ଦେଖି ହେଲାନି ଭଲ ଲାଗିଥାନ୍ତା
ତାଗରେ ଏଠି ଛିଡ଼ା ହେଇଛନ୍ତି ଆଉ କ'ଣ କରିବାକୁ ଚାଲନ୍ତୁ ଯିବା ସୁଭଦ୍ରା ଠାକୁରାଣୀ ଦର୍ଶନ କରି ବହୁତ ଆଜି ଗହଳି ଅଛି ହେଲେ ବି ଦର୍ଶନ କରିଦେବା ଚାଲନ୍ତୁ ଦେଖିବା ସୁଭଦ୍ରା ଠାକୁରାଣୀ ଚାଲିବାକୁ ଆସି ଭଜନ ଦେଖିବା ପାଇଁ ଆଜି ଟାଇମ୍ ହେଇଗଲାଣି ବହୁତ ରାତି ହେଲାଣି ଆମେ ଯାଉଛୁ ଏବେ ମନ୍ଦିର ବ୍ରାହ୍ମଣୀଙ୍କ ମନ୍ଦିର ସେଇଠି ଗୋଟେ ପୂଜା ହେବାର ଅଛି ପୂଜା ସାରିକି ଆମେ ଘରକୁ ଫେରିବୁ ଚାଲନ୍ତୁ ମନ୍ଦିର ଦେଖିବା ଆମ ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର ଦୋକାନ ଚିନି ଜାଣିକି अरे रोडिया बाहर था